ଆମର ସ୍ପେଶାଲ ଟାସ୍କ ଫୋର୍ସ ଗତ ରାତି କାଲି ରାତିର ଏକ ବଡ଼ ବ୍ରାଉନ୍ ସୁଗର ଯେ ହେରୋଇନ୍ ଯାହା କୁହାଯାଏ ସିଜ୍ କରାଯାଇଛି। 1 କେଜି 8 ଗ୍ରାମ ବ୍ରାଉନ୍ ସୁଗର ସିଜ୍ କରାଗଲା ଏ ଆମର ଟମାଣ୍ଡୋ ଏରିଆର ଭୁବନେଶ୍ୱର ଏରିଆର। 3ଟା ଲୋକ ଏକ୍ୟୁଜ୍ ଅଛନ୍ତି, ତାହା ଭିତରେ 2 ଲୋକକୁ ଆମେମାନେ ଆରେଷ୍ଟ କରିପାରିଲୁ। ଜଣେ ଲୋକ ଖସିଗଲା, ଯେ ଲୋକ ଆରେଷ୍ଟ ହେଲା ତାର ନାମ ଅଛି ଅଜୟ ମହାପାତ୍ର, ଜଙ୍କିଆ ଥାନା ଏରିଆର। ବିଭୂତି ଭୂଷଣ ଜେନା ଅଛନ୍ତି ବେଗୁନିଆ ଥାନା ଏରିଆର, ଆଉ ବାପି ମଙ୍ଗରାଜ ଅଛନ୍ତି ବି ସେ ବି ଜଙ୍କିଆ ଥାନା ଏରିଆର। ଇଏ 1 କେଜି 8 ଗ୍ରାମ ହେଲା ଆମର ଇଏ। ଆର୍ ଇଏ ବର୍ଷର ଆପଣ ଜାଣିଥିବ ଅଲରେଡ଼ି ଆମର ଆହାର ପୂର୍ବ 6 କେଜି 756 ଗ୍ରାମ ହେଇସାରିଥିଲା। ଇଏ ମିଶାଏକ ଆମର 7.8 କେଜି ଇଏ ବର୍ଷ ହିଁ ହେଇସାରିଲା। ତା ଭିତରେ ଆପଣ ଜାଣିଥିବ କି ଆମର ଇଏ ଲକଡାଉନ ପାଇଁ ଆମର 2 ମାସ ଟିକେ ଏନଫୋର୍ସମେଣ୍ଟ ଆକ୍ଟିଭିଟି ଟିକେ କମି ଯାଇଥିଲା ବିକଜ ଅଫ୍ ଅବଭିୟସ୍ ରିଜନ। ଏବେ ଫଲୋଇଂ ଦ ସୋସିଆଲ ଡିଷ୍ଟାନ୍ସ ଯେତେ ବି ଆମେମାନେ ପ୍ରାକ୍ଟିକାଲି କରିପାରିବ ତାଙ୍କୁ ରଖିକି ଆମେମାନେ ପୁନଃ ଇଏ ଆମର ନର୍ମାଲ କାମ ବି ପ୍ୟାରାଲାଲ କାମ ବି ଆରମ୍ଭ କରିଲୁ।